ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୋର ଆଜି ପଡ଼ିଥିଲା ଡ୍ୟୁଟି ଟିକେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଡ୍ୟୁଟି। 8-10 ଦିନ ବନ୍ଦ ଥିଲା, ତ ଆଜି ପଡ଼ିଛି, ତେଣୁକରି ମୁଁ ଯାଉଛି। ସକାଳୁ ସକାଳୁ ମୋ ବୋଉ ମୋ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ରୁଡ଼ା କରି, ପାଣି ବୋତଲ ଫାଣି ବୋତଲ ହେନ୍ ଟେନ୍ ପୁରା ପୁରା ରେଡ଼ି। ତ ମୁଁ ଏଠି ଆସିବି, ବ୍ଲୁଟୁଥ୍ ବଳେଇକି ଟିକେ ଏମିତି ଷ୍ଟାଇଲ୍ ଫାଇଲ୍ ମାରିଦେଇକି, ଆମ ସେପଟ ଘର ଟିକେ ରୁଦ୍ର ପାଖରେ ମୋର ଥିଲା ଡକୁମେଣ୍ଟ କିଛି, ତାଠୁ କଲେକ୍ଟ କରିଦେଇକି ମୁଁ ବାହାରିଗଲି ଆମ ଗାଡ଼ି, ମୋ ଗାଡ଼ି ପାଖକୁ। ଦେଖିପାରୁଥିବ, ଖରାଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ମୋ ଗାଡ଼ି ପୁରା ଚିକ୍ ଚିକ୍ କରି ଦେଖୁଛ ତ, ବଢ଼ିଆ, ନଜର ଲଗେଇବନି କେହି। ତାପରେ ଭାଇ ରେଡ଼ି ହେଇକି ଚାଲିଲି ମୟୂରଭଞ୍ଜ। ତା ଦେଖିପାରୁଥିବ, ଏଠି ବାଟରୁ ରହିବାର ଅଛି ପିଇସି ଘରେ। ଦେଖୁଥିବ, ସକାଳ 7:30 ହେଇଛି, କୋଉଭଳିଆ ଖରା, ପୁରା ଚିକ୍ ଚିକ୍ ଖରା ଦେଖିପାରୁଛ। ସକାଳ 7:30। ତାପରେ ଆସିକି ମୋ ପିଇସି ଘରେ ପହଞ୍ଚିଗଲି। କୌଣସି ମୋ ପିଇସି ଘର ମାମୁଁ ଘର ଗୋଟେ ହିଁ ଗାଁରେ। ମୋ ପିଇସି ଘରୁ ଯାଉଛି ମୋ ଭାଇ, କାହିଁକିନା ମୋ ଭାଇ ମୋ ସାଙ୍ଗରେ ଯିବ। ପିଇସି ଘରେ ପହଞ୍ଚୁ ପହଞ୍ଚୁ ମୋ ପିଇସି ଦେଇଦେଲା ଆଳୁଚପ, ବରା, ତା ସାଙ୍ଗରେ ଗୋଟେ ବଢ଼ିଆ ସ୍ପେଶାଲ୍ ମଟର ଆଳୁ ଘୁଗୁନି। ଭାଇ, ପୁରା ଅଲଗା ପ୍ରକାର ଲାଗିଲା ଖାଇ। ମୋତେ ଭାରି ଜୋରେ ଭୋକ ବି ହେଉଥିଲା। ଆଃ, ଟେଷ୍ଟ ପୁରା କଷ, ପୁରା କେରକେରା। ତାପରେ ଖାଇ ପିଇକି ରେଡ଼ି ଭାଇ, ଆମେ ଭାଇ ଦୁଇ ଭାଇଙ୍କ ଚାଲିଲୁ ଡ୍ୟୁଟି। ଦେଖିପାରୁଥିବ ଭିଉ ପଳେଇ ଭାଇ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଭିଉ କିଛି ଅଲଗା ଭାଇ। ତାପରେ ଆମେ ଭିଉ ତ ଦେଖିଲୁ, ସବୁ ବୁଲାବୁଲି କରିକି ଆଇଲୁ। ଆଉ ମୋ ସାଇଡ଼୍କି ଦେଖିପାରୁଥିବ, ସେପଟ ହେଉଛି ସୋଲାର ସୋଲାର କାମ, ଏପଟ ହେଉଛି ଆମ କାମ, ଆମ ସର୍ଭେ ବା। କିନ୍ତୁ ଯାହାକୁ ଖରା ପ୍ରବଳ, ଦେଖିପାରୁଥିବ, ପୁରା ଚିକ୍ ଚିକ୍ ଖରା ହେଉଛି। ତାପରେ ଛାଇରେ ବସୁ ବସୁ ମୁଣ୍ଡ ଉପରୁ ଦେଖାଗଲା ଗୋଟେ ଆମ୍ବ ଗଛ। ଓ ଭାଇ, ଦେଖିପାରୁଥିବ ଆମ୍ବ କେମିତି ଦେଖାଯାଉଛି। ଏତେ ଲୋକ ବାକ କେହି ନାହାନ୍ତି, ବୋଧେ ଆମ୍ବ କେହି ନେଉନାହାନ୍ତି, କାହିଁକିନା ମୁଣ୍ଡ ଉପରେ ଆମ୍ବ, କିନ୍ତୁ ଗୋଟେ ହେଲେ ବି ଛୁଡ଼ୁନି। ଯାହା ପବନ ଗୋଟେ ଗୋଟେ ଏଠି ଖସୁଛି। ଯାହାକୁ ଆମ୍ବରା କିନ୍ତୁ ମସ୍ତ ହେଇଛି, ଭଲ ଭଲ ବାସ୍ନା ବି ହେଉଥିଲା। ଠିକ୍ ଅଛି, ଆମ୍ବ କାମ ଖତମ। ଏଠି ଆମର କାମ ବି ଅଲମୋଷ୍ଟ ଖତମ ହେବା ହେବା ଉପରେ ହେଇଗଲାଣି। ଦେଖ ତ ଖରାରେ ଭାଇ, ଖରା ହିଁ ବେଶୀ ମୁଣ୍ଡ ଖରାପ କରୁଛି ଏଠି। ଏଠି ଲୋଡ଼ ଲାଡ଼ ସବୁ ଚେକ୍ ଚାକ୍ ଖତମ। ତାପରେ ଏଇପଟେ ଯାଉଥିଲ ଗୋଟେ ଆଇସ୍କ୍ରିମ୍ ବାଲା। ଆଉ ଏଇଠି ତ କିଛି ବି ମିଳୁନି, ଠାକୁରଙ୍କ ଦୟାରୁ ଗୋଟେ ଆଇସ୍କ୍ରିମ୍ ବାଲା ହେଇକି ମିଳିଗଲା। ପଚାରିଲାଠୁ କହିଲେ ନଡ଼ିଆ ଆଇସ୍କ୍ରିମ୍ ଅଛି। ବହୁତ ଦିନ ପରେ ନଡ଼ିଆ ଆଇସ୍କ୍ରିମ୍। ଦେଖିପାରୁଥିବ, ନଡ଼ିଆ ଆଇସ୍କ୍ରିମ୍ର କଲର୍ କିଛି ଏମିତି ଥିଲା, ରଙ୍ଗ କିଛି ଏମିତି, ଢଙ୍ଗ କିଛି ଏମିତି। ଏତେ ଚଳିବ, ଆଡ଼ଜଷ୍ଟ କରିଦେବା ଆଉ। ତାପରେ ଏଠି ଖିଆ ପିଆ ସରିଲା, ମନ ବୁଝେଇ ଦେଇକି ଘରକୁ ବାହାରିଲୁ, ଘର ଅଭିମୁଖେ। ଆଉ ଭୋକ ପ୍ରବଳ ହେଲାଣି। ମୋତେ ଲାଗୁନି ଏଠି କିଛି ଖାଇବାକୁ ମିଳିବ। ସତ ସତ କିଛି ଖାଇବାକୁ ମିଳିବନି ବି, କାହିଁକିନା ଆମେ ଆସିଲା ବେଳେ ଏଠି ଗୋଟେ ବି ଦୋକାନ ଦେଖିନଥିଲୁ। ଗାଡ଼ି ଷ୍ଟାର୍ଟ ମାରିଲୁ ଆଉ ଘରକୁ ଯିବା। ଆଉ ଭୋକ ପ୍ରବଳ ହେଲାଣି, ଏତେ ଖରା ଦେଖିପାରୁଛ ତ। ତାପରେ ଆସି ପହଞ୍ଚିଗଲୁ ନୂଆପଡ଼ା ମନ୍ଦିର ସାମ୍ନାରେ ଯେଉଁ ଦୋକାନ ଅଛି, ସେଠି ପହଞ୍ଚିଗଲୁ। ସେଠି ଟିକେ ଥଣ୍ଡା ମାରିଦେଇକି ତାପରେ ଘରକୁ ବାହାରିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।